ଶିଶୁର ମଳକୁ ପାଇଖାନାରେ ପକାନ୍ତୁ ଏବଂ ସଂକ୍ରମଣରୁ ରକ୍ଷା ପାଆନ୍ତୁ। ଆପଣ ଦେଖୁଥିବେ ସରକାରୀ ସ୍ତରରେ ଏଠି ପୁରା ଲେଖା ହେଇଛି, ଏ ବାଡ଼ରେ ଯେଉଁ ଲେଖା ହେଇଛି ଏ ଲେଖାଚିତ୍ରକୁ ଭିଡ଼ିଓ ଜର୍ନାଲିଷ୍ଟ ମୁଁ କହିବି, ବର୍ତ୍ତମାନ ସେ ଆପଣଙ୍କୁ ଭଲ ଭାବରେ ଦେଖେଇବେ। ଆପଣ ଦେଖନ୍ତୁ ଏଠି ଲେଖା ହେଇଛି ଶିଶୁର ମଳ ପାଇଖାନାରେ ପକାନ୍ତୁ, ସଂକ୍ରମଣ ରୋଗରୁ ରକ୍ଷା ପାଆନ୍ତୁ, ସୌଜନ୍ୟ ଜିଲ୍ଲା ଜଳ ଓ ପରିମଳ ମିଶନ କଟକ ଲେଖା ହେଇଛି। ଆପଣ ଦେଖୁଥିବେ ଗୋଟେ ପଟେ ଲେଖା ହେଇଛି ପାଇଖାନାରେ ମଳ ପକାନ୍ତୁ, କିନ୍ତୁ ଏଠି ଗୋଟେ ଖଣ୍ଡେ ପାଇଖାନା ନାହିଁ। ମୁଁ ଆପଣଙ୍କୁ ପୁରା ଗ୍ରାଉଣ୍ଡ ଜିରୋରୁ ବର୍ତ୍ତମାନ ଦେଖିବାକୁ ଚାହିଁବି, କାରଣ ଗୋଟେ ପଟେ ସରକାର ପ୍ରଶାସନ ଯେଉଁ ସ୍ଲୋଗାନ ଦେଉଛନ୍ତି, ଯାହା କହୁଛନ୍ତି, ବାସ୍ତବରେ ତାହା ପୁରା ଓଲଟା ଦେଖାଯାଉଛି। ଆଉ ଇଏ ତାର ପୁରା ବାସ୍ତବ ଚିତ୍ର, ଯେତେବେଳେ ଆମେ ଦେଖାଉଛୁ ସେଠି ଲେଖା ହେଇଛି ଶିଶୁର ମୂଳ ପାଇଖାନାରେ ପକାନ୍ତୁ, ତ ପାଇଖାନା କେଉଁଠି ଅଛି ଆଉ ପକେଇବେ କେମିତି? ଆଉ ସ୍ୱଚ୍ଛ ଭାରତ ମିଶନର ପୁରା ନଗ୍ନ ଚିତ୍ର ଆପଣ ଇଏ ଦେଖନ୍ତୁ, ପାଇଖାନା ଦୀର୍ଘ ବର୍ଷ ହେଲା ଏଇଭଳି ଭାବରେ ପଡ଼ିଛି, ପୁରା ଅସନା ହେଇକି ପଡ଼ିଛି। ଆପଣଙ୍କୁ ଦେଖିଲେ ଲାଗିବ କି ବର୍ତ୍ତମାନ ସରକାରୀ ସ୍ତରରେ ବାବୁମାନଙ୍କର କାମ କ'ଣ ରହୁଛି, ଯେଉଁ ଡିପାର୍ଟମେଣ୍ଟ ଆର ଦାୟିତ୍ୱ ନେଉଛି ସିଏ କେଉଁଭଳି ଭାବରେ ଏହାକୁ ଏକ୍ଜିକ୍ୟୁଟ୍ କରୁଛି, ଏ ଚିତ୍ର ଆପଣଙ୍କୁ ଦେଖିଲେ ଅନୁମାନ କରିପାରିବେ। କାରଣ ସରକାର ଯେତେବେଳେ ଗୋଟିଏ କଥା କୁହନ୍ତି କିନ୍ତୁ ବାସ୍ତବ କଥା ଅଲଗା ଥାଏ। ଯେଉଁଠି ଅଙ୍ଗନବାଡ଼ି ସେଣ୍ଟରରୁ ଗୋଟେ ଛୋଟ ପିଲାର ଛୋଟ ଶିଶୁର ଭବିଷ୍ୟତ ଆରମ୍ଭ ହୁଏ, ସେଠି ନା ଅଛି ପାଣି, ନା ଅଛି ଗୋଟେ ପାଇଖାନା, ନା ଗୋଟେ ରୋଷେଇ ଘର, ଆଉ ପାଠ ପଢ଼ା ହେଉଥିବ କ'ଣ ତାହା ତ ଦୂରର କଥା। ତଥାପି ଯେତିକି ଏଠି ଗ୍ରାମବାସୀ ଅଛନ୍ତି, ମୁଁ କ୍ୟାମେରା ପର୍ସନ୍ କହିବି, ସମସ୍ତେ ଏଠି ଅଛନ୍ତି ଏବଂ ସମସ୍ତଙ୍କର ଅଭିଯୋଗ ଅଛି କି ଏଇ ଯେଉଁ ଅଙ୍ଗନବାଡ଼ି ସେଣ୍ଟର ଯଦି ଏଠି ଚାଲିଛି, ତାହେଲେ ମୌଳିକ ବ୍ୟବସ୍ଥା ଯାହା ଅଛି ସବୁ ଯୋଗାଇ ଦେବା ପାଇଁ। କିନ୍ତୁ ଏପର୍ଯ୍ୟନ୍ତ ବର୍ଷ ପରେ ବର୍ଷ ବିତି ଚାଲୁଛି, ସରକାରମାନେ ଆସୁଛନ୍ତି ଏବଂ ନିର୍ବାଚନରେ ନିର୍ବାଚିତ ହେଉଛନ୍ତି, ଏବଂ ନିର୍ବାଚନ ସମୟରେ ସେ ସମାନ ଢଙ୍ଗ ସମାନ କଥା ଆମେ କହିବୁ, ଯେତେବେଳେ ନିର୍ବାଚନ ଆସୁଛି ନିର୍ବାଚିତ ହେଉଛନ୍ତି ଏବଂ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଉଛନ୍ତି। ଆଉ ଯେଉଁମାନେ ମଉସା ମାଉସୀ ନମସ୍କାର, ମୋତେ ଭୋଟ ଦିଅନ୍ତୁ, ମୁଁ ନିର୍ବାଚନରେ ନିର୍ବାଚିତ ହେଲେ ମୁଁ ଆପଣଙ୍କ ପାଇଁ ସମଥିଙ୍ଗ ସମଥିଙ୍ଗ କରିବି, ଯେଉଁ କଥା କହିକି ପ୍ରତିଶ୍ରୁତି ଦେଉଛନ୍ତି, ସେ ପ୍ରତିଶ୍ରୁତି ପୁରା ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି ବୋଲି କହିଲେ ଅତ୍ୟୁକ୍ତି ହେବନି। ଆମେ ପୁଣି ମଉସାଙ୍କ ସହିତ କଥା ହେବା। ମଉସା, ଆମେ ଯାହା ବର୍ତ୍ତମାନ ଦେଖୁଛୁ କଟକ ଜିଲ୍ଲାର, ଆପଣଙ୍କର ଏଇଟା ଗାଁ ନା କ'ଣ? ଉରୁଜଙ୍ଗ। ଉରୁଜଙ୍ଗର ଯେଉଁ ଅବସ୍ଥା ପୁରା ଅଛି, ମାନେ ଦୟନୀୟ ଅବସ୍ଥା। ଏଠି ଛୋଟ ପିଲାମାନଙ୍କର ଭବିଷ୍ୟତ ଏଠି ଆରମ୍ଭ ହୁଏ, କିନ୍ତୁ ତାଙ୍କ ପାଇଁ ପାଣି ନାହିଁ, ରୋଷେଇ କରିବା ପାଇଁ ଘର ନାହିଁ, ଆଉ ପାଠ ପଢ଼ିବା କଥା ତ ଅଲଗା କଥା। ଏଇ ଘଟଣାକୁ ଗ୍ରାମବାସୀ ଲୋକମାନେ ଆପଣ କାହିଁକି ଅଭିଯୋଗ କରୁନାହାନ୍ତି, କାହିଁକି ସରକାର ପାଖରେ ପହଞ୍ଚୁନାହାନ୍ତି, କାହିଁକି ବିଧାୟକ ପାଖରେ ପହଞ୍ଚୁନାହାନ୍ତି, ସରପଞ୍ଚ ପାଖରେ କ'ଣ ପାଇଁ ଆଲୋଚନା କରୁନାହାନ୍ତି ଆପଣ? ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯେତେବେଳେ ପ୍ରଥମ ଆମ ସ୍କୁଲ ଭାଙ୍ଗିଗଲା, ସ୍କୁଲ ଭାଙ୍ଗିଗଲା ସେତେବେଳେ କନଭେଟର ଛୁଆ ପଢ଼ୁଛନ୍ତି, ତେଣୁ ଯେଉଁ ଗରିବ ଗୁରୁବାର ଲାଗିଲେ ମୂଲ ଲାଗିଲେ ସେ କ'ଣ କନଭେଟର ପାଠ ପଢ଼େଇ ପାରିବେ ପଇସା ଦେଇକି? ଶୁଣନ୍ତୁ, ତାଙ୍କ ଛୁଆଙ୍କୁ ସେଠୁ ହାଇୟର ପାଠ ପଢ଼ିବା ପାଇଁ ଛାଡ଼ିଲେ। ଇଏ ଯେଉଁ ଅଙ୍ଗନବାଡ଼ିରେ ଯେଉଁ ପିଲାମାନେ ରହିଲେ, ଯେତିକି ଆମର ଛୁଆ ପାଠ ପଢୁଛନ୍ତି ସେମାନେ କ୍ଲେମ୍ କରିବେ, ଅନ୍ୟମାନେ ମାନେ ଅଙ୍ଗନବାଡ଼ି କେନ୍ଦ୍ରରେ କେବଳ ଗରିବ ଲୋକଙ୍କର, ନିରୀହ ଲୋକଙ୍କର ଛୁଆ ପଢ଼ିବେ ଆଉ ସେମାନଙ୍କ ଭବିଷ୍ୟତ ଉଜ୍ଜଳ ହେବନି? ନା ନା, ଶୁଣନ୍ତୁ, ଗରିବ ଗୁରୁ ସମସ୍ତେ ପଢୁଛନ୍ତି, ଆମର ଯେତିକି ପିଲା ପାଠ ପଢୁଛନ୍ତି, ଗରିବ ହଉ ବଡ଼ ଲୋକ ହଉ, ଯାହା ହଉ ସମସ୍ତେ ଆଭେଲେବୁଲ୍ ରହୁଛନ୍ତି ପଢୁଛନ୍ତି, ତେଣୁ ଅନ୍ୟମାନେ ଟିକେ ସପୋର୍ଟ ଦେବା ଦରକାର କି ନାହିଁ, ଆମ ଛୁଆ ଯଦି ନ ପଢ଼ିଲେ ଆମେ ଯାଇକି ବ୍ଲକ ଘେରାଉ କରିବା କ'ଣ କରିବା? ଏଇ ଟିକେ ମନୋବଳ କଥା କହୁଛି କ'ଣ ନା, ଆମେ ହେଉଛୁ ମାନେ ହରିଜନ ଲୋକମାନେ, ମୂଲଟିଏ ଲାଗିଲେ ଖାଇବୁ, ଆମେ ସମୟ ଦାନ ଦେଇପାରୁନୁ, ଯାହା ତ ହେଉଛି ହବ ଆଉ କ'ଣ। ତାମାନେ କ'ଣ ହରିଜନ ନିରୀହ ଲୋକ ବୋଲି ଆପଣ ନ୍ୟାୟ ପାଇବେନି, ଆପଣ ଲଢ଼େଇ କରିବେନି, ଆପଣ ସଂଘର୍ଷ କରିବାକୁ ଆପଣଙ୍କୁ ସୁଯୋଗ ମିଳିବନି? ନିଶ୍ଚିତ ଆଜ୍ଞା, ଯେତେବେଳେ ଆମର ହର୍ତ୍ତାକର୍ତ୍ତା ଦୈବ ବିଧତା ଆମର ବିଧାୟକ ଥିଲେ, ତାଙ୍କଠୁ ତ ଜଡ଼ା ତେଲ ମାରି ମାରି ଆଜ୍ଞା ହେଲାନି, ଏବେ ପୋଡ଼ା ପୋଡ଼ା ମୋବିଲ ଦରକାର ତାଙ୍କଠୁ। ଆଉ ଯେଉଁ ସରପଞ୍ଚ ଥିଲେ, ସରପଞ୍ଚ ତାଙ୍କର ଏଥର ନଡ଼ିଆ ତେଲ ପରିବର୍ତ୍ତେ ବୋଧେ ସୋରିଷ ତେଲ ମରା ହେବ ବୋଲି ମୁଁ ଆଶା କରୁଛି ଆଜ୍ଞା। ଆପଣ ଦେଖୁଛନ୍ତି ଯେତେବେଳେ ଆମେ ଟାଇମ୍ସ ଯୋଡ଼ିଆ ଏକ୍ସକ୍ଲୁସିଭ ରିପୋର୍ଟରେ ଆମେ ସବୁବେଳେ ଲୋକଙ୍କ ସହିତ ଅଛୁ ଏବଂ ଗ୍ରାଉଣ୍ଡ ଜିରୋରୁ ଆପଣଙ୍କୁ ଏଇଥିପାଇଁ ଦେଖାଉଛୁ, କାରଣ ଆପଣ ନିହାତି ଏଇ ଚିତ୍ର ଦେଖିବା କଥା। ତଥାପି ମଉସା, ଏଠି ରୋଷେଇ ଘର କେଉଁଠି ଅଛି? ଆମେ ଟିକେ ସେଇଟା ବି ଦେଖିବୁ, ଯେହେତୁ ଆପଣଙ୍କୁ ଆମେ ଦେଖେଇଛୁ ଲାଟ୍ରିନ୍ ଘର ଦେଖିଲୁ, ତା ସହିତ ଆପଣଙ୍କର ପାଣି ସୁବିଧା ନାହିଁ, ରୋଷେଇ ଘର କ'ଣ ଅଛି ଆପଣ ଇଏ ଦେଖୁଛନ୍ତି? ମୁଁ ପୁଣି ଥରେ କ୍ୟାମେରା ପର୍ସନ୍ଙ୍କୁ କହିବି, ଇଏ ହେଉଛି ଯେଉଁ ଉରୁଜଙ୍ଗର ଅଙ୍ଗନବାଡ଼ି ସେଣ୍ଟର, ଅଙ୍ଗନବାଡ଼ି ସେଣ୍ଟରରେ ମୌଳିକ ବ୍ୟବସ୍ଥା କିଛି ନାହିଁ ଆଉ ଏପର୍ଯ୍ୟନ୍ତ ହେଇପାରିନି, ତ ପିଲାମାନେ କେଉଁଭଳି ଦୟନୀୟ ଅବସ୍ଥାରେ ଆସିକି ପଢ଼ୁଛନ୍ତି, ଆମେ ସେଇ ଚିତ୍ରକୁ ଆପଣମାନଙ୍କୁ ବାରମ୍ବାର ଦେଖାଉଛୁ। ଇଏ ହେଉଛି ସେଇ ଅଙ୍ଗନବାଡ଼ି ସେଣ୍ଟର, ଯେଉଁଠି ଅଙ୍ଗନବାଡ଼ି ସେଣ୍ଟର ଚାଲିଛି, ଛୋଟ ପିଲାମାନେ ଏଠି ପଢ଼ୁଛନ୍ତି ଆସିକି, ତାଙ୍କର ମୌଳିକ ବ୍ୟବସ୍ଥା ତାଙ୍କ ପାଇଁ ନାହିଁ, ନା ତାଙ୍କ ପାଇଁ ଅଛି ପାଣି, ନା ତାଙ୍କ ପାଇଁ ଅଛି ରୋଷେଇ କରିବାର ଘର, ନା ତାଙ୍କ ପାଇଁ ଅଛି ପାଇଖାନା ବ୍ୟବସ୍ଥା। କିନ୍ତୁ ଏପଟେ ସରକାର ବିଭିନ୍ନ ପ୍ରକାର ଯୋଜନା ଆରମ୍ଭ କରୁଛନ୍ତି ଏବଂ ଯୋଜନାରେ ଖାଲି ଯୋଜନା ଉପରେ ଯୋଜନା ଅଛି ବୋଲି ଯାଇକି ଡେଙ୍ଗୁରା ପିଟୁଛନ୍ତି, କିନ୍ତୁ ବାସ୍ତବ କଥା ପୁରା ସମ୍ପୂର୍ଣ୍ଣ ଫେଲ୍ ଅଛି। ମୋ ସାର୍, ରୋଷେଇ ଘର କେଉଁଠି ଅଛି? ମୁଁ ପୁଣି ଆପଣଙ୍କୁ ଦେଖେଇବି, ଅଙ୍ଗନବାଡ଼ି ସେଣ୍ଟରରେ ମୌଳିକ ବ୍ୟବସ୍ଥା ରୋଷେଇ ଘର ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ସେଠି ରୋଷେଇ ହେଲେ ପିଲାମାନଙ୍କୁ ଯାହା ବି ସରକାରଙ୍କର ବ୍ୟବସ୍ଥା ଥାଏ
सरकारंकर जहाँ व्यवस्था थाए पिलामानुकु दिया जीवा कथा किंतु एठी रोसे घर खंडे मध्ये नाही जहाँ आमे सुनिलु ताहा मध्ये गोटे सबुठु आश्चर्यजनक कथा आपण देखुछन मौसम त कोडा नउछन्ती आ बधे होए एइटा होजी तांकर रोसे घर आ एही घरे तांकर रोसे करिवार व्यवस्था अछि जहाँ आपणकु आमे भी देखिला आमकु विश्वास लागुनी कि जेतेबे कटक जिल्ला ट्विन सिटी कथा कहा जाउछि भुवनेश्वर कटक जिल्ला जो अंचल अछि सेही अंचल रे भी एमिति वर्तमान दयनीय अवस्था अछि आ ये गोटे होउछि रोसे घर आउ एही रोसे घरे एडजस्टमेंट रे रोसे करा जाउछि ना किछि परिष्कार परिसन अछि छोटिया घर एवं सरकार तरफ रु घर खंडे भी एपर्यंत मिलिनी तो रोसे घर भी संपूर्ण भाव विफल आउ एही सेंटर रे ना अछि रोसे घर ना अछि पाइखिना ना अछि पानी खाली ना को मात्र स्थानीय विधायक हुंतु स्थानीय सरपंच हुंतु तो जो मैंने नवनिर्वाचित होती एवं पूर्व जो मैंने से दायित्व अच्छी ये करने आपटे आप देख बोर्ड उपर बोर्ड खाली मारे व्यस्त एटी जो पांठि आसी कुरुजंग प्राथमिक विद्यालय सब जगह ये बोर्ड मरा जा जो हूँ ये बोर्ड गुट देख लगुच बोर्ड में मर जावा कथा सत किंतु वास्तव में जो एग्जुकेट होती जो परिचालना जो मैंने करुँचे प्रशासन भितर निश्चिंत भाव में कौटी ना कौटी सलाह सूत्र अच्छी कारण जिते ओडिशा सरकार विभिन्न प्रकार योजना आरंभ कर पाई से योजना पूरा संपूर्ण भाव में फेल कोटि कोटि टंका उड़ू आउ जो माने नेता राजनेता अच्छा लोक मानकर निर्वाचित होगापर मस्टिडीज बुलूं एसी तले शौं कि गोटेपटर असहाय निरीह गरीब पिलामानकर पाठ पढ़वार एवं तांक भविष्य सहित पूरा सांघातिक खेल खेला जाउची वर्तमान यही दायित्व किए नब आदि एम हुए तो काली जदि कार पानी रो अभाव है काली जदि कार खाद्य रो अभाव है जो तक जीवन उपर जदि किछि आंच आसला से दायी किए हम ये सबुठ गोटे बड़ प्रश्न कटक जिलारु हेलोडी।